ଜିଲ୍ଲା ବିଜେଡିରେ ହଲଚଲ, ବାପ ବଦଳରେ ପୁଅକୁ ଟିକେଟ, ଭଣ୍ଡାରୀ ପୋଖରୀରେ ପ୍ରଫୁଲ୍ଲ ଆଉଟ, ପ୍ରୟାସ ଇନ୍, ବରପଦା ଇଞ୍ଜିନିୟରିଂ କଲେଜ କେଳେଙ୍କାରୀରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀ ପୋଖରୀ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି ହୋଇପାରନ୍ତି ବିଜେଡିର ପ୍ରାର୍ଥୀ। ପୁଅ ପାଇଁ ବାପା ଦଳରେ ଲବି କରୁଥିବା ବେଳେ ପ୍ରୟାସଙ୍କ ସମର୍ଥନରେ ବାହାରିଲେଣି କର୍ମୀ। ଦଳ ତରଫରୁ ପ୍ରୟାସ କାନ୍ତି ଓରଫ ଲୁଲୁଙ୍କୁ ସବୁଜ ସଙ୍କେତ ମିଳିସାରିଥିବା ବେଳେ ବାପାଙ୍କ ବଦଳରେ ପୁଅ ଏବେ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବାକୁ ଯାଉଛନ୍ତି, ଯାହାକୁ ନେଇ କେଉଁଠି ସମର୍ଥନ ତ କେଉଁଠି ଆରମ୍ଭ ହେଲାଣି ଅନ୍ତଃକନ୍ଦଳ। ବାପା ବିଧାୟକ, ପୁଅ ବିଧାୟକଙ୍କ ପ୍ରତିନିଧି, ପ୍ରଫୁଲ୍ଲଙ୍କ ପ୍ରତିନିଧି ହୋଇ ନିର୍ବାଚନ ମଣ୍ଡଳୀ ହାଲ ବୁଝନ୍ତି ପ୍ରୟାସ କାନ୍ତି। ହାନି ଲାଭ ଭଲ ମନ୍ଦ ସବୁର ହିସାବ ରଖନ୍ତି। ବାପା ବିଧାୟକ ଥିଲେ ବି ସରକାରୀ ବେସରକାରୀ ସବୁ ନିଷ୍ପତ୍ତି କାଳେ ଲୁଲୁଙ୍କ ହାତରେ। ଆଉ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏହି କିଛି ଫଟୋଗ୍ରାଫ। ଭଦ୍ରକ ଜିଲ୍ଲା ବିଜେଡିର ନୂଆ ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କୁ ଭେଟୁଥାନ୍ତି ଭଦ୍ରକ ବିଜେଡି ନେତା, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସହ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯାଇଥିଲେ ନୂଆ ପର୍ଯ୍ୟବେକ୍ଷକଙ୍କୁ ଭେଟି ଜିଲ୍ଲା ରାଜନୀତି ବିଷୟରେ ଆଲୋଚନା କରିବାକୁ। ହେଲେ ଏହି ଭେଟଘାଟରେ ବିନ୍ ବୁଲାଏ ମେହମାନ ସାଜିଥିଲେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି। ବାପାଙ୍କ ସାଙ୍ଗେ ମେଳା ବୁଲିବାକୁ ଗଲା ଭଳି ପର୍ଯ୍ୟବେକ୍ଷକଙ୍କ ବୈଠକରେ ଉପସ୍ଥିତ ରହିଲେ ଲୁଲୁ। ପ୍ରଥମେ ପ୍ରତାପ ତ କୁଆଡ଼େ ଏହାକୁ ବାରଣ କରୁଥିଲେ, ହେଲେ ପରେ ବାପାଙ୍କ ଅନୁରୋଧରେ ଲୁଲୁଙ୍କୁ ମିଳିଥିଲା ଚୌକି। ଯଦିଓ ବାପା ପ୍ରଫୁଲ୍ଲଙ୍କ ସୁପାରିଶରେ ପୁଅ ପ୍ରୟାସ କାନ୍ତି ଦଳୀୟ ପଦବୀରେ ରହିଛନ୍ତି, କିନ୍ତୁ ଜିଲ୍ଲା ବିଜେଡି ନେତାଙ୍କ ବୈଠକରେ ଲୁଲୁଙ୍କ ଉପସ୍ଥିତି ତାଙ୍କ ମାନ କମାଇ ଦେଇଥିବା ଆଲୋଚନା ହେଉଛି। ବରପଦା ଇଞ୍ଜିନିୟରିଂ କଲେଜ ଜମିକୁ ଚଞ୍ଚକତା କରି ଲୁଲୁ ବିକି ଦେଇଥିବା ଅଭିଯୋଗରେ ସାରା ରାଜ୍ୟ ହୁଲସ୍ତୁଲ ହୋଇଥିଲା। ଗୋଟିଏ ସେଲ୍ ଡିଡ୍ରେ ତିନି ବାପାଙ୍କ ନାଁ ଲେଖି ଜମି ବିକି ଦେଇଥିଲେ ପ୍ରୟାସ କାନ୍ତି। କଲେଜ ଜମି ବିକି ସାରି କଲେଜରେ ଟଙ୍କା ଡିପୋଜିଟ୍ କରିନଥିବାର ଅଭିଯୋଗ ହୋଇଥିଲା ଛଅ ବର୍ଷ ତଳେ। ପୁଅକୁ ନେଇ ବାପା ଅଡ଼ୁଆରେ ପଡ଼ିଥିଲେ, ଏ ମାମଲା ଆଜି ବି ଥଣ୍ଡା ପଡ଼ିନି। କିନ୍ତୁ ଯେଉଁ ପୁଅ ପାଇଁ ବାପା ଅଡ଼ୁଆରେ ପଡ଼ିଥିଲେ ସେହି ପୁଅ ପାଇଁ ଲବି କରି ଏକ ରକମର ସଫଳ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଭିତରେ ଭିତରେ ପୁଅ ଲୁଲୁକୁ ନିର୍ବାଚନ ମଣ୍ଡଳୀର ଛାମୁଆ ନେତାଙ୍କ ସହ ପରିଚିତ କରାଉଛନ୍ତି, ଆଉ ପୁଅ ହିଁ ଆଗାମୀ ଦିନର ଭବିଷ୍ୟତ ବୋଲି ବୁଝାଉଛନ୍ତି ପ୍ରଫୁଲ୍ଲ। ବାପ ପୁଅ ରାଜନୀତିରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ। ତେବେ ବିଜେଡି ରେସ୍ରେ ଆହୁରି ଅନେକ ନେତା ଥିବାବେଳେ ବିବାଦୀୟ ପୁଅକୁ ବିଧାୟକ କରିବାକୁ ବୁଢ଼ା ବାପା ଦେଖିଥିବା ସ୍ୱପ୍ନ ସାକାର ହେଉଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।